नमस्कार बंधुगण बंधुगण सर्वप्रथमे आपण मानू नववर्षर हार्दिक अभिनंदन। आज आम जानवा 2022 वर्षर कन्या राशि वार्षिक राशिफल विषय। बंधुगणे वार्षिक राशिफल ग्रहंकर स्थिति और गोचर को नहीं आधारित अटे एवं ग्रहंकर स्थिति और गोचर आम मनुष्य जीवन में बहुत प्रभाव पकाई थाए जहाँफल आम जीवन केबे सुख आसी थाए तो केबे दुख आसी थाए। से ग्रहंकर स्थिति और गोचर को नहीं आम पारिवारिक जीवन वैवाहिक जीवन आर्थिक स्थिति शिक्षा व्यवसाय एवं स्वास्थ्य विषय संपूर्ण विश्लेषण करीडियो को शेष पर्यंत देखु। जो मैंने चैनल को नुआ कर तो तले थिबा लाल रंगर सब्सक्राइब बटन को क्लिक करी आम चैनल को भी सब्सक्राइब करी नियंतु और पाखरे थिबा बेल आइकन को क्लिक करी दियंतु। एहा द्वारा आमे अपलोड करथुबा प्रतिटि वीडियो रो नोटिफिकेशन आपण मानंक पाखरे जाई सर्वप्रथमे पहुंची जिवो। बंधुगण कन्या राशि व्यक्ति विशेषक 2022 वर्षटी बहुत परिवर्तन नहीं आसिबो। कार्य क्षेत्र में मिश्रित परिणाम प्राप्त हेबो। वर्षर प्रथम मासरे मंगल धनुराशि प्रवेश करी आपणकर कार्य क्षेत्र तथा दशम भाग को दृष्टि रखिबे जहाँफल चाकरी व्यवसायी वर्ग निज क्यारियर रे उन्नति करिबारे सफल हेबे। वर्षर जानुआरी मार्च एवं मे मासटी चाकरी और व्यवसायी वर्गों पर सर्वोत्तम सिद्ध हेबो एवं ए समय रे आपण निज अधा रही कार्य गुड़ी को पूर्ण करिबारे मध्य समर्थ हेबे। ता सहित कार्य क्षेत्र रे उत्तम प्रगति मध्य करिबे। एहा सह वर्षर प्रारंभ रु एप्रिल शेष पर्यंत शनिदेव आपणकर पंचम भाग रे एवं एहा परे षष्ठ भाग को गोचर करिबे जहार परिणाम स्वरूप आपणक मनरे चाकरी रे परिवर्तन करिवार भावना उत्पन्न मध्य हेबो। एप्रिल रु सेप्टेम्बर मध्य पर्यंत चाकरी रे कोनोसी बड़ परिवर्तन रो संभावना रहिछि काहेकि ना शनिदेव षष्ठ भाग रे विराजित रहिबे। आपणकर तृतीय भाग को जेहेतु दृष्टि रखिबे तथा शनिंकर ए प्रभाव सेप्टेम्बर पर्यंत रहिबो। सेहिपरि आपणकर लग्न एवं आपणक दशम भागर स्वामी बुधंकर मित्र ग्रह रे विराजमान करिबा सहकर्मी और उच्च अधिकारी पक्षर शुभजोग प्रदान करिब। कार्य क्षेत्र रे आपण को मान सम्मान प्राप्ति हेबो। एहा सह बसर शेष मास रे क्यारियर रे कौनसी परिवर्तन नै मध्य आसिबो। सही परि जदि आर्थिक स्थिति विषय आमे देखिबा तो आर्थिक स्थिति आपणकर सामान्य रहिबो। विशेष करी आपण को ए वर्ष अजथा खर्च ठारु दूरै रहिबा उचित किंतु वर्षर प्रारंभ अर्थात जनवरी मासटी आर्थिक स्थिति दृष्टि उत्तम एवं अनुकूल रहिबो कहीं ए अवधि रे मंगल आपणकर संपत्ति धन तथा चतुर्थ भाग रे गोचर करिबे जहार परिणाम स्वरूप आपण को धनलाभ हेबार सूचना मिलुछि। एहा सह फेब्रुवारी मास रे आपण अन्यन्य माध्यम रु धनलाभ करिबारे मध्य सक्षम हेबे कहीं ए समय रे आपणकर धन तथा द्वितीय भागर स्वामी शुक्र मकर राशि रे गोचर करिबे एवं आपणक लाभ भाग रे दृष्टि मध्य रखिबे जहाँफल आर्थिक लाभ मध्य आपणकु हेबो किंतु कोनोसी अनावश्यक खर्च आपणकु आपणक आर्थिक समस्या रे असुविधा आणिबो। सेथिपाई अजथा आर्थिक निवेशरु आपण दूरी रुहंतु। एहा परे मार्च मासरे चारोटी ग्रह आपणक चतुर्ग्रह होई राजजगर मध्य आपणक ठारे निर्माण करिबे जहाँफल ए मासटी आपणक पाई वर्षर सर्वश्रेष्ठ मास बोली सिद्ध हेबो। पूर्वरु फसी रही धन को आपण फेरी पाइबे। बंधुगण बृहस्पति 17 एप्रिल को आपणकर सप्तम भाग रे प्रवेश करिबे जहाँफल पूर्वरु बकेया अर्थ पाइबारे आपण सक्षम मध्य हेबे तथा ए समय निवेश पाई मध्य उत्तम और अनुकूल रहिबो। विशेष करी चाकरी वर्गुआ व्यक्ति कौनसी नुआ स्रोतरु धन मध्य अर्जन करिबे तथा आपणक आमदानी रे वृद्धि हेबो। जदि शिक्षा दृष्टि देखिबा
ଉକ୍ତ ବର୍ଷଟି ଅପେକ୍ଷାକୃତ ଉତ୍ତମ ଫଳ ପ୍ରଦାନ କରିବ। କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ପରିଶ୍ରମ କରିବାର ଆବଶ୍ୟକତା ରହିଛି। 26 ଫେବୃଆରୀକୁ ମଙ୍ଗଳ ମକର ରାଶିକୁ ଗୋଚର କରିବେ, ଯାହାକି ଆପଣଙ୍କର ପଞ୍ଚମ ଭାଗକୁ ପ୍ରଭାବିତ କରିବ ଏବଂ ଏହାର ସକାରାତ୍ମକ ପ୍ରଭାବ ପରୀକ୍ଷାରେ ପ୍ରସ୍ତୁତ କରୁଥିବା ବିଦ୍ୟାର୍ଥୀଙ୍କ ଉପରେ ସବୁଠାରୁ ଅଧିକ ରହିବ। ଏପ୍ରିଲ ଶେଷ ପର୍ଯ୍ୟନ୍ତ ଶନିଙ୍କର ପଞ୍ଚମ ଭାଗରେ ବିରାଜିତ ରହିବା ଏବଂ ତାପରେ ଷଷ୍ଠ ଭାଗକୁ ଗୋଚର କରିବା ଆପଣଙ୍କୁ ଅତିରିକ୍ତ ପରିଶ୍ରମ ମଧ୍ୟ କରାଇବ, ଯାହାଫଳରେ ଆପଣଙ୍କୁ ନିଜ ପ୍ରୟାସ ଅନୁସାରେ ଫଳପ୍ରାପ୍ତି ହେବ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଉଚ୍ଚ ଶିକ୍ଷାରେ ଜଡ଼ିତ ବିଦ୍ୟାର୍ଥୀଙ୍କୁ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ବିଶେଷ ଅନୁକୂଳ ରହିବ, କାହିଁକି ନା ମଙ୍ଗଳ ଏ ଅବଧିରେ ଆପଣଙ୍କର ପଞ୍ଚମ ଭାଗକୁ ଦୃଷ୍ଟି ରଖିବେ ଏବଂ ସେପ୍ଟେମ୍ବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ବିଦେଶରେ ଶିକ୍ଷା ଅଧ୍ୟୟନର ଇଚ୍ଛା ରଖିଥିବା ବିଦ୍ୟାର୍ଥୀଙ୍କୁ ଶୁଭ ପରିଣାମ ପ୍ରାପ୍ତିର ଯୋଗ ରହିଛି। ସେପରି ବୈବାହିକ ଜୀବନ ଦୃଷ୍ଟିରୁ ମଧ୍ୟମ ଧଳ ଫର ମଧ୍ୟ ପ୍ରାପ୍ତି ହେବ। ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ମଧ୍ୟ ରହିବ, କାହିଁକି ନା ଆପଣ ଏ ସମୟରେ ଜୀବନସାଥୀଙ୍କ ସହ ଉତ୍ତମ ସାମଞ୍ଜସ୍ୟ ରଖିବାରେ ଅସମର୍ଥ ମଧ୍ୟ ହେବେ। ଆପଣଙ୍କ ସପ୍ତମ ଭାଗର ସ୍ୱାମୀ ଗୁରୁ ଷଷ୍ଠ ଭାଗରେ ବିରାଜିତ ହେବେ, ଯାହାଫଳରେ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦବିବାଦର ବି ସମ୍ଭାବନା ରହିଛି। ଶ୍ୱଶୁର ଘର ପକ୍ଷଙ୍କ ଠାରୁ କିଛି କଥାକୁ ନେଇ ମାନସିକ ଭାବେ ଚିନ୍ତିତ ମଧ୍ୟ ରହିବେ। ବିଶେଷ କରି ଜାନୁଆରୀରୁ ଏପ୍ରିଲ ଭିତରେ ଶ୍ୱଶୁର ଘରଙ୍କ ଠାରୁ କୌଣସି ମନମାଳିନ୍ୟର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ 11 ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ବିବାହିତ ବ୍ୟକ୍ତିଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଏ ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହଯୋଗରୁ କୌଣସି ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପୂର୍ବରୁ ରହିଥିବା ମନ ମାଳିନ୍ୟ ଦୂର ମଧ୍ୟ ହେବାକୁ ଲାଗିବ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହ ଆପଣ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ପରିଣାମ ପ୍ରଦାନ କରିବ, କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ଆପଣ ସାମାନ୍ୟ ସାବଧାନ ରହିବା ଉଚିତ। ଜାନୁଆରୀ ମାସଟି ପ୍ରେମ ଜୀବନ ପାଇଁ ସାମାନ୍ୟ ରହିବ, କାହିଁକି ନା ଶନିଦେବଙ୍କର ମକର ରାଶିରେ ଉପସ୍ଥିତି କିଛି ସମସ୍ୟା ଉତ୍ପନ୍ନ କରିବାର କାର୍ଯ୍ୟ କରିବ ତଥା ପ୍ରେମୀଙ୍କ ସହିତ କୌଣସି କଥାକୁ ନେଇ ବାଦ ବିବାଦ ଦେଖାଦେଇପାରେ। ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, କିନ୍ତୁ ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ସମୟ ପ୍ରେମ ଜୀବନ ପାଇଁ ଉତ୍ତମ ଓ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମ ସମ୍ବନ୍ଧକୁ ବିବାହ ରୂପ ଦେବାରେ ଆପଣ ସକ୍ଷମ ହେବେ ତଥା ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ କରିବାରେ ମଧ୍ୟ ସଫଳ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ଆପଣଙ୍କୁ ସାମାନ୍ୟ ଫଳ ପ୍ରଦାନ କରିବ। ଏପ୍ରିଲ ଶେଷରେ ଶନିଦେବ କୁମ୍ଭ ରାଶିକୁ ଗୋଚର କରିବେ ତଥା ଆପଣଙ୍କର ଷଷ୍ଠ ଭାଗ ପ୍ରଭାବିତ ହେବ, ଯାହାଫଳରେ ପରିବାରଠୁ ଆପଣଙ୍କୁ କୌଣସି କାରଣବଶତଃ ଦୂରକୁ ଯିବାକୁ ପଡ଼ିପାରେ ଏବଂ କିଛି ବ୍ୟକ୍ତିଙ୍କୁ ପରିବାର ସଦସ୍ୟଙ୍କ ସହ କୌଣସି କଥାକୁ ନେଇ ବାଦ ବିବାଦ ହେବାର ସମ୍ଭାବନା ରହିଛି। ସେଥିପାଇଁ ନିଜର କ୍ରୋଧ ଓ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, କିନ୍ତୁ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟରେ ଯଦି ପାରିବାରିକ ଜୀବନ ବିଷୟରେ କହିବା ତ ପାରିବାରିକ ଜୀବନ ଆପଣଙ୍କର ଉତ୍ତମ ରହିବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏ ଅବଧିରେ ଆପଣଙ୍କ ସୁଖ ସ୍ଥାନରେ ବୁଧ ଓ ଶୁକ୍ରଙ୍କ ଦୃଷ୍ଟି ରହିବ, ଯାହାଫଳରେ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ରହିଛି ଏବଂ ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ ଏବଂ ବର୍ଷର ଶେଷ 3 ମାସ ବିଶେଷ କରି ଭାଇ ଭଉଣୀଙ୍କ ପାଇଁ ଉତ୍ତମ ଏବଂ ଅନୁକୂଳ ରହିବ। ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିଯିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ଫଳ ପ୍ରଦାନ କରିବ। ଜାନୁଆରୀ ଏପ୍ରିଲ ଜୁନ୍ ଏବଂ ସେପ୍ଟେମ୍ବରରେ ଆପଣଙ୍କୁ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ହଇରାଣ କରିବ ଏବଂ ଆପଣଙ୍କ ମାନସିକ ଚାପରେ ବୃଦ୍ଧି ମଧ୍ୟ ଘଟିବ। ଏପ୍ରିଲ ଶେଷ ସମୟରେ ରାହୁ
ଆପଣଙ୍କର ଅଷ୍ଟମ ଭାଗକୁ ଗୋଚର କରିବେ। ବିଶେଷ କରି 40 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ମଧୁମେହ, ମୂତ୍ର ସମସ୍ୟା ବା ତନ୍ତ୍ର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ବର୍ଷର ଶେଷ ଭାଗ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ତମ ଏବଂ ଅନୁକୂଳ ରହିବ। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରତ୍ୟେହ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ ଏବଂ ନିୟମିତ ରୂପରେ ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର ଓ କମେଣ୍ଟ କରିକି ଜଣାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।